ହାଇ ସାଙ୍ଗମାନେ, ଆଜି ବନେଇବା ବୋଇତାଳୁ ପତ୍ରର ବରା। ତ ମୁଁ ଦେଖନ୍ତୁ କେତେ ସୁନ୍ଦର ବୋଇତାଳୁ ପତ୍ର ସବୁ ବାଛିକି ଗଛରୁ ନେଇକି ଆସିଲି। ତାକୁ ଧୋଇ ଦେଇକି ପାଣି ଛିଡ଼ାଇବା ପାଇଁ ଗୋଟେ ଜାଲିରେ ରଖିଦେଲି। ତ ଏପଟେ କ'ଣ କରିଥିଲି ନା ମସୁର ଡାଲି ଆଉ କିଛି ଚାଉଳ ବତୁରେଇକି ତାକୁ ରଖିଥିଲି। ସେଥିରେ ରସୁଣ, ଶୁଖିଲା ଲଙ୍କା, ଜିରା, ଧନିଆ ପକେଇକି ଗୋଟେ ବହଳିଆ ଆକାରରେ ଗୋଟେ ପିଠଉ ଗୋଟେ ବନେଇଦେଲି। ସେଥିରେ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁତକ ଗୋଳେଇ ଦେଲା ପରେ ପତ୍ରରେ ସବୁତକ ଏମିତି ସ୍ପ୍ରେଡ୍ କରିଦେଲି। ତ ଏମିତି ସ୍ପ୍ରେଡ୍ କରିବେ, ଯେମିତି ମୁଁ କରୁଛି ଠିକ୍ ସେମିତି କରିବେ। ଦେଖିବେ ବହୁତ ଟେଷ୍ଟି ହେବ ବରା ଗୁଡ଼ାକ। ଆଉ ଏଇଟା ଗୋଟେ ଗେଷ୍ଟ ଆସିଥିଲେ ଆମ ଘରକୁ, ଖାଇକି ତାର ବହୁତ ପ୍ରଶଂସା କରିଛନ୍ତି। ଆପଣମାନେ ନିହାତି ଟ୍ରାଏ କରିବେ। ଦେଖନ୍ତୁ ଏବେ ତ ଗଛ ବହୁତ ସୁନ୍ଦର ଭାବରେ କଅଁଳି ଥିବ, ଯେହେତୁ ବର୍ଷା ହେଉଛି। ଆଉ ଏବେ ନିହାତି ଟ୍ରାଏ କରିବେ। ସନ୍ଧ୍ୟା ସମୟରେ ସ୍ନାକ୍ସ ଭାବରେ ବି ଆକୁ ବହୁତ ବଢ଼ିଆ ଭାବରେ ଖାଇପାରିବେ। ଆଉ ଭାତ ସହିତ ବି ଆକୁ ଖାଇପାରିବେ। ପଖାଳ ଭାତରେ ମୁଁ ଖାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଏଥିପାଇଁ କିଛି ଅଧିକ ତେଲ ବି ଆବଶ୍ୟକ ନାହିଁ। ଅଳ୍ପ ଟିକେ ତେଲ ପକେଇ ଦେଇକି ସେଥିରେ ଗୋଟେ ଗୋଟେ ବରା ଏମିତି ଭାଜିଦେବେ। ତ ଦେଖନ୍ତୁ ରେଡ଼ି ହେଇଗଲାଣି ଆମର ବୋଇତାଳୁ ପତ୍ର ଆଉ ମସୁର ଡାଲିର ବରା। ଆପଣମାନେ ଘରେ ଟ୍ରାଏ କରିକି ନିହାତି କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ମୁଁ ତ ଚାଲିଲି ବରା ସବୁକୁ ଏନ୍ଜୟ କରିବା ପାଇଁ। ଆଉ ଆପଣମାନେ ମଧ୍ୟ ଯେଉଁମାନେ ଫଲୋ କରିନାହାନ୍ତି ଫଲୋ କରିଦେବେ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହିଲି ସାଙ୍ଗମାନେ, ବାଏ ବାଏ।